ନିଶ୍ଚିତ ଭାବରେ ଦେଖନ୍ତୁ ସ୍ମୃତି ଲଗ୍ନାଥ, ଯୋଉ ରାଜ୍ୟରେ ସବୁ ଜାଗାରେ ଯୋଉ ରଜର ପର୍ବ ଧୁମ୍ଧାମ୍ରେ ପାଳନ କରାଯାଉଛି, ସେଥିରୁ ଯଦି ଦେଖିବେ ପଶ୍ଚିମ ଓଡ଼ିଶାରେ ମଧ୍ୟ ବିଭିନ୍ନ ସ୍ଥାନରେ ରଜର ଯୋଉ ମୌଜ ରହିଛି, ଯୋଉ ରଜର ଉତ୍ସବ ରହିଛି ତାକୁ ପାଳନ କରାଯାଉଛି। ଇଏ ହେଉଛି ଝାରସୁଡ଼ାର ଦେଖନ୍ତୁ ଗୋଟେ ସ୍ଥାନ, ଯୋଉଟା ହେଉଛି ଝାରସୁଡ଼ାର ଟାଉନ୍ ମଝିରେ ରହିଛି, କିନ୍ତୁ ଏଠାରେ ଦେଖନ୍ତୁ ଯୋଉ ଦୋଳି ଲଗାଯାଇଛି, ଦୋଳିରେ ରଜର ଯୋଉ ଉତ୍ସବ ରହିଛି। ଆଜି ଯେହେତୁ ରଜର ଦ୍ୱିତୀୟ ଦିନ ଏବଂ ରଜର ଦ୍ୱିତୀୟ ଦିନରେ ସେମାନେ ଯୋଉ ଖୁସି ଆନନ୍ଦ ଉଲ୍ଲାସ ସହିତ ତାଙ୍କ ରଜ ଯୋଉ ପର୍ବ ରହିଛି ପର୍ବକୁ ସେମାନେ ପାଳନ କରୁଛନ୍ତି। ଏଠାରେ ଯଦି ଦେଖିବେ ତାହେଲେ ଯୋଉ ଛୋଟ ଛୁଆ ବି ଅଛନ୍ତି, ମହିଳାମାନେ ବି ଅଛନ୍ତି, ଶିଶୁମାନେ ବି ଅଛନ୍ତି, ଛୋଟ ଛୋଟ ଝିଅମାନେ ମଧ୍ୟ ଅଛନ୍ତି। ଏମାନେ ତାଙ୍କର ଯୋଉ ରହୁଛି ପିଠାପଣା ଯୋଉ ଅଛି, ପିଠାପଣା କରିବା ସହିତ ଯୋଉ ପାନ ଯୋଉ ଖୁଆଯାଏ ଯୋଉ ରଜ ପର୍ବରେ ତାକୁ ମଧ୍ୟ ଖାଉଛନ୍ତି। ଏବଂ ଯୋଉ ବିଭିନ୍ନ ଯୋଉ ଖେଳ ଯୋଉ ରହିଛି, ଯୋଉ ଗ୍ରାମମାନଙ୍କୁ ଖେଳାଯାଇଥାଏ, ସେସବୁ ଖେଳମାନଙ୍କୁ ନେଇକରି ସେମାନେ ଖେଳୁଛନ୍ତି। ନିଶ୍ଚିତ ଭାବେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍ କ'ଣ କହିବେ, ଆଜି ହେଉଛି ଦ୍ୱିତୀୟ ଦିନ ରଜର, ଆଉ ଆଜି ହେଉଛି ରଜ ସଂକ୍ରାନ୍ତି, କେମିତି ପାଳନ କରୁଛନ୍ତି? ବହୁତ ଧୁମଧାମରେ ପାଳନ କରୁଛୁ। ରଜ ତ ମୁଖ୍ୟତଃ ତିନି ଦିନ ପାଳନ କରାଯାଏ। ଫାଷ୍ଟ ପହିଲି ରଜ, ତାପରେ ସଜବାଜ, ଫାଷ୍ଟ ସଜବାଜ, ତାପରେ ପହିଲି ରଜ, ଆଜି ହେଉଛି ରଜ ସଂକ୍ରାନ୍ତି। ଆମେ ବିଭିନ୍ନ ପ୍ରକାର ପିଠାପଣା କରିଛୁ, ଏମିତି ପୋଡ଼ ପିଠା, କାକରା ପିଠା, ଆଉ ମଣ୍ଡା ପିଠା, ପାନ ଫାନ ଖାଇ ଆମେ ବହୁତ ମଜାମସ୍ତିରେ ରଜ ପାଳନ କରୁଛୁ। ତାପରେ ଆପଣଙ୍କୁ ମଧ୍ୟ ଚିତ୍ର ମଧ୍ୟ ଦେଖନ୍ତୁ, ମହିଳାମାନେ ଯୋଉ ଅଛନ୍ତି ସମସ୍ତେ ଗ୍ରୁପ୍ ହେଇକି ବସିଛନ୍ତି, ସାଙ୍ଗସାଥି ହେଇକି ମିଶିକି ଏଠାରେ ଯୋଉ ଖେଳ ଯୋଉ ରହିଛି, ଯୋଉ ଖେଳମାନଙ୍କୁ ସବୁ ଖେଳୁଛନ୍ତି। ଯେହେତୁ ଗୋଟେ କଥା ମୁଁ କହିବାକୁ ଚାହିଁବି, ଯେହେତୁ ଯୋଉ ଇଏ ହେଉଛି ପଶ୍ଚିମ ଓଡ଼ିଶାର ଯୋଉ ଝାରସୁଡ଼ା ଜିଲ୍ଲା, ଏଠାରେ ଯେହେତୁ ପଶ୍ଚିମ ଓଡ଼ିଶାର ଲୋକମାନେ ବସବାସ କରନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ମଧ୍ୟ ଏହି ଯୋଉ ରଜର ଯୋଉ ଉତ୍ସବ ରହିଛି, ଉତ୍ସବରେ ସାମିଲ ହେଇଛନ୍ତି। ମ୍ୟାଡ଼ାମ୍ କ'ଣ କହିବେ, ଯେହେତୁ ଇଏ ପଶ୍ଚିମ ଓଡ଼ିଶାରେ ଆପଣ ମଧ୍ୟ ଯୋଉ ରଜର ଉତ୍ସବ ପାଳନ କରୁଛନ୍ତି, କେତେ ଖୁସି ରହିଛନ୍ତି? ବହୁତ ଖୁସି ଅଛୁ ଆମେ, କାହିଁକିନା ଏଇଟା ମାନେ ପୂର୍ବ ଓଡ଼ିଶାର ଇଏ ହେଉଛି, ଦକ୍ଷିଣ ଓଡ଼ିଶାର ଇଏ ହେଉଛି ପର୍ବ, କିନ୍ତୁ ଆମେ ଏଇଠି ପାଳନ କରି ଆସୁଛୁ, ଆଉ ଆଗକୁ ଆସିବୁ ବି। ସେଥିପାଇଁ ମନ ଭିତରେ ବହୁତ ଗୋଟେ ଖୁସି ଅଛି। ଆଉ ରଜ ଦୋଳି ମାନେ ଗୋଟେ ଝୁଲଣ ମାନେ ଗୋଟେ ଝୁଲିବା, ସେଇଟା ଗୋଟେ ଆହୁରି ନିଆରା ଅନୁଭୂତି ମନରେ ସୃଷ୍ଟି ହୁଏ, ସେଥିଲାଗି ଆମେ ବି ପାଳନ କରୁଛୁ ଏବେ। ନିଶ୍ଚିତ ଭାବରେ ଆପଣ ଗୋଟେ କଥା କୁହନ୍ତୁ ମ୍ୟାଡ଼ାମ୍, କି ବର୍ଷ ତମାମ ଏଇ ଦିନକୁ ଅପେକ୍ଷା କରିଥାନ୍ତି, ଆଜି ପୁଣି ସେ ରଜର ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତି, କେତେ ଖୁସି? ବହୁତ ଖୁସି ଅଛୁ ଏଇ ରଜ ପିଠାପଣାରେ, ଏଇ କାକରା ପିଠା, ଏଇ ବା ପାନ, ଏମିତି ସବୁ ସଜବାଜ ହେଇକି ଭାରି ଖୁସି ଲାଗୁଛି। ବା ରଜ ରଜ ଦୋଳି ବି ଚାଲିଛି, ଝୁଲି ଛୁଆମାନେ ସବୁ ଝୁଲୁଛନ୍ତି, ଭାରି ଖୁସି ଲାଗୁଛି। ଏଥିଲାଗି ଆମର ବି ସେଠି ଲୁଡ଼ୁ ବି ଖେଳ ଚାଲିଛି, ଆମର ବର୍ତ୍ତମାନ ଏବେ ପୁଚି ବି ଖେଳ ଷ୍ଟାର୍ଟ ହବ, ଭାରି ଖୁସି ଲାଗୁଛି। ଫେର ନେକ୍ସଟ ବର୍ଷକୁ ଆହୁରି ପୁରା ଧୁମଧାମରେ ବି ହବ। ନିଶ୍ଚିତ ଭାବରେ ଆପଣ ମ୍ୟାଡ଼ାମ୍ କ'ଣ କୁହନ୍ତୁ, କେତେ ଖୁସି ଅଛନ୍ତି ଯେହେତୁ ପଶ୍ଚିମ ଓଡ଼ିଶାରେ ରଜ ସେଲିବ୍ରେସନ? ପଶ୍ଚିମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ରଜ ପର୍ବ ପାଳନ କରୁଛୁ, ଏଥିପାଇଁ ଆମକୁ ବହୁତ ଖୁସି ଅଛି। ଆଉ ସବୁ ବର୍ଷ ଆମେ ଏଇ ପାଳନ କରିବା ଲାଗି ଯାଉଛୁ, ଆଉ ଛୁଆମାନେ ବି ଖେଳୁଛନ୍ତି, ବହୁତ ଏକ୍ସାଇଟେଡ୍ ଅଛନ୍ତି, ସେ ପୁଚି ଖେଳୁଛନ୍ତି। ଆଉ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।